ଦୃଶ୍ୟ ଦେଖିବା ପାଇଁ ମିଳିଛି। ରାଉରକେଲାରେ ମଧ୍ୟ ବିଭିନ୍ନ କୋଚିଂ ସେଣ୍ଟର ଗୁଡ଼ିକରେ ଚଢ଼ଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କାମ ସହିତ ଯୋଡ଼ି ହୋଇଯାଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ରାଉରକେଲାରେ ମଧ୍ୟ ତତ୍ପରତା ଦେଖାଇଛି ଅଗ୍ନିଶମ ବିଭାଗ ଏବଂ ଚଢ଼ଉ କରାଯାଉଛି କୋଚିଂ ସେଣ୍ଟର ଗୁଡ଼ିକରେ ବର୍ତ୍ତମାନ। ତାର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି, କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, କିଛି ବ୍ୟତିକ୍ରମ ଯଦି ଦେଖିବା ପାଇଁ ମିଳେ ତାକୁ ନେଇ କ'ଣ ସୂଚନା ମିଳୁଛି? ହଁ ଦେଖନ୍ତୁ ସୁପ୍ରିୟା, ଆମେ ଏବେ କୋଇଲନଗରରେ ଅଛୁ। କୋଇଲନଗର ଏବେ କୋଚିଂ ସେଣ୍ଟର ରହିଛୁ। ଆଜି ସକାଳୁ 8ଟା ସମୟରୁ ଆମର ଯେଉଁ ଅଗ୍ନିଶମ ବିଭାଗ ଯେଉଁ ରହିଛି ରାଉରକେଲାର, ତାର 10ଟି ଟିମ୍ ରାଉରକେଲା ସହରର ବିଭିନ୍ନ କୋଚିଂ ସେଣ୍ଟରକୁ ଯାଇଛନ୍ତି। ଆମେ ସିଧାସଳଖ ଚିତ୍ର ଆମକୁ ଦେଖିବା ପାଇଁ ଚାହିଁବୁ। ଯେଉଁ ଫାୟାର ଅଫିସର ଯେଉଁ ରହିଛନ୍ତି, ଫାୟାର ଅଫିସର ମଧ୍ୟ ଆସି ସେ ଟ୍ରେନିଂ ଦେଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ସାର୍ କ'ଣ ଆଜି ଯେଉଁ ଆସିଛନ୍ତି ଆପଣ ବିଭିନ୍ନ ଟିମ୍ରେ, ଆପଣ ଏବେ ଡିଭାଇଡ଼ ହେଇକି ଏବେ ବିଭିନ୍ନ କୋଚିଂ ସେଣ୍ଟର ଯାଉଛନ୍ତି, ପିଲାଙ୍କୁ କ'ଣ ଶିଖାଉଛନ୍ତି? ଦେଖନ୍ତୁ, ଆମର ଯେମିତି ଅର୍ଡ଼ର ହେଇଛି ଉପର ଅଫିସରୁ ଆସୁ, ତ ସବୁ ପିଲାଙ୍କୁ ଆମେ ସେଇ ଯେଉଁ ବେସିକ୍ ଯେଉଁ ଲାଇଫ୍ ସେଭିଂ ଯେଉଁ ଟେକ୍ନିକ୍ ଅଛି ସେଇଟା ଶିଖାଉଛୁ। ଆଉ ନିଆଁ ଲାଗିଲେ କ'ଣ କରିବ, ୟୁଜ୍ ଅଫ୍ ଏକ୍ସଟିଙ୍ଗୁଇଶର୍ସ, କ୍ଲାସ୍ରୁ କେମିତି ଏକ୍ଜିଟ୍ କରିବେ, ଏଇ ଉପରେ ସବୁ ଆମେ ବେସିକାଲି ଏବେ ତାଙ୍କୁ ଧ୍ୟାନ ଦେଉଛୁ। କେତୋଟି ଟିମ୍ରେ ବିଭକ୍ତ ହେଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳକୁ ଯାଉଛନ୍ତି ବେସିକାଲି, ସେ କ'ଣ ରହିଛି? ଆମର ରାଉରକେଲାରେ ଆଜ୍ଞା 10ଟା ଟିମ୍ ହେଇଛି। ଟୋଟାଲ 10ଟା ଟିମ୍କୁ ଆମର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସବୁ ଜାଗା ଉପରେ ବଡ଼ ବଡ଼ କୋଚିଂ ସେଣ୍ଟର ଆମର ନେଇକି ସବୁ ପଠାଇଛି। ତ ସେମାନେ ସବୁ ବିଭିନ୍ନ ଜାଗାରେ ଯାଇକି ସବୁ ପିଲାଙ୍କୁ ଏଜୁକେଟ୍ କରିବା ସାଙ୍ଗରେ ବିଲ୍ଡିଂର ଲୋକେସନ ଦେଖିକି ତାକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁଠି ଆପଣଙ୍କର ବ୍ୟବସ୍ଥା କରାଯିବ କାର୍ଯ୍ୟାନୁଷ୍ଠାନ? ଆମ ଦେଖନ୍ତୁ, ଆମେ ରିପୋର୍ଟ ଦେଲା ପରେ ଆମର ସେ ଅଛନ୍ତି ସିନିୟର ଅଫିସର ଅଛନ୍ତି, ସେ ଆଜ୍ଞା ଯାହା ଡିସିସନ ନେବେ ସେ ଅନୁସାରେ ଫର୍ଦର ଆକ୍ସନ ଆସିବ। ଆଜି ହିଁ ରହିବ ନା ଆଗାମୀ ଦିନରେ ମଧ୍ୟ ଏଇଟା ପ୍ରକ୍ରିୟା ଚାଲି ରହିବ? ଆମକୁ ତ ଆଜି ପାଇଁ ଏଇଟା ଆମକୁ ଇନ୍ଷ୍ଟ୍ରକ୍ସନ ହେଇଛି, ବାକି ଫର୍ଦର ଆମକୁ ଯେମିତି ଆସିବ ଆମେ ସେମିତି ସେ ଆକର୍ଡିଙ୍ଗଲି ଆମେ ଯଦି ହେବ ଆମେ ସେ ଅନୁସାରେ ସମ୍ଭବ। ନିଶ୍ଚିତ ରୂପରେ ଶୁଣୁଥିଲେ, ଦେଖନ୍ତୁ ଛାତ୍ରଛାତ୍ରୀମାନେ ରହିଛନ୍ତି କ୍ଲାସରୁମ୍ ଭିତରେ ଅଗ୍ନି ସହିତ, ଅଗ୍ନି ଯେହେତୁ ଯଦି କିଛି ନିଆଁ ଲାଗେ ତାହେଲେ କ'ଣ ବ୍ୟବସ୍ଥା କରାଯିବ, ତାର କ'ଣ ପ୍ରତିକାର କରାଯାଇପାରିବ, ସେ ନେଇକି ଆଲୋଚନା ଚାଲିଛି। ତ କିଛି ପଚାରି ନେବା, ଆଜି କ'ଣ ଶିଖୁଛନ୍ତି ଆପଣ? ଆମେ ଯଦି ମାନେ ଫାୟାର୍ରୁ କେମିତି ଆମେ ଭଲସେ ବଞ୍ଚିକି ଯାଇପାରିବ ସେ ବିଷୟରେ ଆମେ ଶିଖିଲୁ। ମନରେ କିଛି ଭୟ ଅଛି? ଆପଣ କ'ଣ ଶିଖୁଛନ୍ତି ଆଜି ଯେଉଁ ଆସୁଛନ୍ତି ସାର୍? ଏଇଠି ଆମେ କେମିତି ନିଆଁ ଲାଗିଗଲେ କେମିତି ବାହାରିବାକୁ ଚେଷ୍ଟା କରିବୁ, ନିଆଁ ଗଲେ ଚେରସ ଲାଗିଗଲେ ପୁଣି କେମିତି ପ୍ରତ୍ୟେକ ଭାବରେ ନିଜକୁ ବଞ୍ଚିତ କରି ବାହାରିବାରେ ସେଇଟାକୁ। ଦେଖୁଥିଲେ ସୁପ୍ରିୟା, ଆମେ ସିଧାସଳଖ ଚିତ୍ର ଆମ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆଉ ଜଣେ ଛାତ୍ରଙ୍କ ପ୍ରତିକ୍ରିୟା, କ'ଣ ଶିଖୁଛ ଆଜି ତମେ ଏଠି? ଆମେ ନିଆଁ ଲାଗିଲେ କେମିତି ନିଜକୁ ରକ୍ଷା କରି ବାହାରକୁ ଯାଇପାରିବ ସେଇ ବିଷୟରେ ଶିଖୁଛୁ। ନିଶ୍ଚିତ ରୂପେ ସୁପ୍ରିୟା ଶୁଣୁଥିଲେ, ଏବଂ ଯେଉଁ ରହିଛନ୍ତି ଫାୟାର ଅଫିସର ଯିଏ ରହିଛନ୍ତି ଏ ରାଉରକେଲା ଅଗ୍ନିଶମ ବିଭାଗର, ସେ ସବୁ ପିଲାଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛନ୍ତି ଏବଂ ଆଗାମୀ ଦିନରେ ଏ ପ୍ରକ୍ରିୟା ମଧ୍ୟ ଜାରି ରହିବ। ଏବଂ ଆଗାମୀ ଦିନରେ ଯଦି ଯେକୌଣସି ଶିକ୍ଷାନୁଷ୍ଠାନ ଯଦି ଏ ପ୍ରତି ଧ୍ୟାନ ନ ଦିଅନ୍ତି ତାହେଲେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଏବଂ ନେବେ ମଧ୍ୟ ବୋଲି କହିଛନ୍ତି ସୁପ୍ରିୟା। ଓକେ, ଅନେକ ଧନ୍ୟବାଦ ପବନ ତିୱାରୀ, ରହିଥିଲେ ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ ରାଉରକେଲାରେ ମଧ୍ୟ।